ପିଲାମାନେ ତମେ ସମସ୍ତେ ଭଲରେ ଥିବ ବୋଲି ମୁଁ ଆଶା କରୁଛି। ଆଜି ଆମେ ତମର ଦ୍ୱିତୀୟ ଶ୍ରେଣୀର ସିଧାଗାର ଟାଣିବା ବିଷୟରେ ଆଲୋଚନା କରିବା। ଇଏ ହେଉଛି ଗୋଟେ କାଗଜ ଫର୍ଦ୍ଦ। ଏଇ କାଗଜ ଫର୍ଦ୍ଦକୁ ମୁଁ ମଝିରେ ଭାଙ୍ଗୁଛି। ମଝିରେ ଭାଙ୍ଗିଲା ପରେ ଦେଖ ଏଇ ମଝିରେ ଗୋଟେ ଗାର ହେଇଛି। ମଝିରେ ଗୋଟେ ଗାର, ତେଣୁ ଏଇ ଗାରଟି ହେଉଛି ଗୋଟେ ସିଧା ଗାର। ତେଣୁ ଯଦି ମୁଁ ଏଇ କାଗଜ ଫର୍ଦ୍ଦଟିକୁ ଟେବୁଲ ଉପରେ ଏମିତି ଠିଆ କରି ରଖିବି, ତାହେଲେ ଆମେ ଏଇ ଯୋଉ ଗାରଟି ମଝିରେ ତିଆରି ହେଇଛି, ଏଇ ଗାରକୁ ଆମେ କହିବା ଟେବୁଲ ଉପରେ ଠିଆ ହୋଇଥିବା ସିଧା ଗାର ବା ଭୂମି ଉପରେ ଠିଆ ହୋଇଥିବା ଭଳି ସିଧା ଗାର। ଏଇ ଗାରଟି ଭୂମି ଉପରେ, ଏଠି ଭୂମି ହଉଛି ଟେବୁଲ, ଟେବୁଲ ଉପରେ ଠିଆ ହୋଇଥିବା ଭଳି ସିଧା ଗାର। ପୁଣି ଦେଖ ଆଉ ଫର୍ଦ୍ଦ, ଏଇ କାଗଜ ଫର୍ଦ୍ଦକୁ ମୁଁ ମଝିରୁ ଭାଙ୍ଗୁଛି। ମଝିରେ ଭାଙ୍ଗିଲା ପରେ ତାକୁ ଏମିତି ଖୋଲିକି ରଖୁଛି। ତେଣୁ ଏଇ ଯୋଉ ମଝିରେ ଯୋଉ ଗାରଟି ହେଇଛି, ଇଏ ମଧ୍ୟ ଗୋଟେ ସିଧା ଗାର, କିନ୍ତୁ ଏଇ ଗାରଟି ଭୂମି ଉପରେ ଶୋଇଥିବା ଭଳି ଗୋଟେ ସିଧା ଗାର। ଏଇ କାଗଜ ଫର୍ଦ୍ଦଟିକୁ ମୁଁ ଏମିତି ଭାଙ୍ଗୁଛି, ମଝିରୁ ଭାଙ୍ଗୁଛି। ଭାଙ୍ଗିବା ପରେ ଦେଖ ଏଇଠି ମଝିରେ ଗୋଟେ ଗାର ହେଇଛି, ସିଧା ଗାର ହେଇଛି। ଏଇଟା ମଝିରେ ଗୋଟେ ସିଧା ଗାର। ଯଦି ମୁଁ କାଗଜ ଫର୍ଦ୍ଦଟିକୁ ରଖିବି, ଏମିତି ରଖିବି, ଦେଖ ଇଏ ହେଉଛି ଭୂମି। ଏଇ ଭୂମି ସହିତ ଏଇ ଗାରଟି ସିଧା ହେଇକି ଅଛି କି? ସିଧା ହେଇକି ନାହିଁ, ଇଏ କଣ ତେର୍ଛା ହେଇକି ରହିଛି। ତେଣୁ ଏଇ ଗାରଟିକୁ ଆମେ କହିବା ଭୂମି ସହିତ ତେର୍ଛା ହୋଇ ରହିଥିବା ସିଧା ଗାର। ଏଇଟା ଗୋଟେ ସିଧା ଗାର, କିନ୍ତୁ ଏହା ଭୂମି ସହିତ ତେର୍ଛା ଭାବେ। ଆମେ କାଗଜ ଭାଙ୍ଗି ତିନି ପ୍ରକାରର ସିଧାଗାର ସମ୍ବନ୍ଧରେ ଜାଣିଲେ। ସେଗୁଡ଼ିକ ହେଲା ଭୂମି ଉପରେ ଠିଆ ହୋଇ ରହିପାରିବା ଭଳି ସିଧାଗାର, ଭୂମି ଉପରେ ଶୋଇଥିବା ଭଳି ସିଧାଗାର, ଭୂମି ଉପରେ ତେର୍ଛା ଭାବେ ଥିବା ସିଧାଗାର। ଆମେ କାଗଜ ଭାଙ୍ଗି ତିନି ପ୍ରକାରର ସିଧାଗାର ଦେଖିଥିଲେ। ସେଗୁଡ଼ିକ କ'ଣ କହିପାରିବ? ହଁ, ସେଗୁଡ଼ିକ ହେଉଛି ଭୂମି ଉପରେ ଠିଆ ହୋଇଥିବା ଭଳି ସିଧାଗାର। କହିଲ କେଉଁ ଗାର ଗୁଡ଼ିକ ଭୂମି ସହିତ ଠିଆ ହୋଇଥିବା ଭଳି ସିଧାଗାର ଅଟେ? ହଁ, ଠିକ୍ କହୁଛ। ଦେଖ ଏଇ ଗ୍ରିଲ ଗେଟ୍ରେ ତାକୁ ମୁଁ ନାଲି ରଙ୍ଗ ଦ୍ୱାରା ଚିହ୍ନିତ କରୁଛି। ଦେଖ ଏଇ ଯୋଉ ଗାରଟି, ଇଏ ହେଉଛି ଭୂମି ସହିତ ଲମ୍ବ ଭାବେ ଥିବା ଗୋଟିଏ ସିଧା ଗାର। ସେମିତି ଏ ଗାରଟି ମଧ୍ୟ ଲମ୍ବ ଭାବେ ଥିବା ଗୋଟେ ସିଧା ଗାର। ଏଇ ଯେତେ ସବୁ ଗାର ଗୁଡ଼ିକ ଅଛି, ଏଗୁଡ଼ିକ ସବୁ ଭୂମି ସହିତ ଲମ୍ବ ଭାବେ ଥିବା ସିଧା ଗାର। ଇଏ ଦେଖ ଏଇ ଗାର ଗୁଡ଼ିକ ମଧ୍ୟ ଭୂମି ସହିତ ଲମ୍ବ ଭାବେ ଥିବା ସିଧା ଗାର। ହଁ, ବର୍ତ୍ତମାନ କହିଲ ଭୂମି ସହିତ ଶୋଇ ରହିଥିବା ସିଧାଗାର ଗୁଡ଼ିକ କେଉଁ ଗୁଡ଼ିକ? ହଁ, ଦେଖ ଏଇ ଯୋଉ ଗ୍ରିଲ ଗେଟ୍ର ଯୋଉ ନାଲି ଦ୍ୱାରା ଚିହ୍ନିତ କରୁଛି ଯୋଉ ଅଂଶ ଗୁଡ଼ିକ, ସେଗୁଡ଼ିକ ହେଉଛି ଭୂମି ସହିତ ଶୋଇ ରହିଥିବା ସିଧାଗାର। ଇଏ ମଧ୍ୟ ଦେଖ ଗୋଟେ ଶୋଇ ରହିଥିବା ସିଧାଗାର। ଇଏ ଦେଖ ଗୋଟେ ଶୋଇ ରହିଥିବା ସିଧାଗାର। ଇଏ ମଧ୍ୟ ଶୋଇ ରହିଥିବା ସିଧାଗାର। ଇଏ ହେଉଛି ଶୋଇ ରହିଥିବା ସିଧାଗାର। ଏମିତି ଭୂମି ସହିତ ଶୋଇ ରହିଥିବା ସିଧାଗାର ଗୁଡ଼ିକୁ ଦେଖିଲ। ସେମିତି ତେର୍ଛା ଭାବେ ଥିବା ସିଧାଗାର ଗୁଡ଼ିକ କିଏ? ଦେଖ ଏଇଗୁଡ଼ିକ ହେଉଛି
ତେର୍ଛା ଭାବେ ଥିବା ସିଧା ଗାର, ତେର୍ଛା ଭାବେ ଥିବା ସିଧା ଗାର, ଇଏ ମଧ୍ୟ ତେର୍ଛା ଭାବେ ଥିବା ସିଧା ଗାର। ତେଣୁ ଏଠି ଦେଖ ଆମେ ଗ୍ରିଲରେ ଠିଆ ହୋଇଥିବା ଭଳି ସିଧା ଗାର, ଶୋଇ ରହିଥିବା ଭଳି ସିଧା ଗାର ଏବଂ ତେର୍ଛା ସିଧା ଗାର ଗୁଡ଼ିକୁ ଦେଖିଲେ। ସେମିତି ତୁମ ନିଜ ପରିବେଶରେ ଏଇଭଳି ଗାର କେଉଁଠି ସବୁ ରହିଛି ତାକୁ ସବୁ ତମେ ଦେଖିବ। ମାନଙ୍କର ଧାର ହେଉଛି ସିଧା ଅଛି, ତାକୁ ନେଇକି ଆମେ ସିଧା ଗାର ଅଙ୍କନ କରିପାରିବା। ଏଇଟା ଗୋଟେ ଖାତା, ଏ ଖାତାର ଧାରକୁ ନେଇକି ମୁଁ ସିଧା ଗାର ଅଙ୍କନ କରୁଛି। ଏଇ ଯେଉଁ ସିଧା ଗାରଟି ଅଙ୍କନ କରାଗଲା, ଏଇ ସିଧା ଗାରଟି ହେଉଛି ଠିଆ ହୋଇଥିବା ଭଳି ସିଧା ଗାର। ମୁଁ ପୁଣି ଦେଖ ଗୋଟେ ସିଧା ଗାର ଅଙ୍କନ କରୁଛି, ଏ ଧାରକୁ ନେଇକି ଏଇଟା ହେଉଛି ଶୋଇ ରହିଥିବା ଭଳି ସିଧା ଗାର। ପୁଣି ଦେଖ ଆଉ ଗୋଟେ ଅଙ୍କନ କଲି, ଗୋଟେ ଗାର ହେଉଛି ଗୋଟେ ତେର୍ଛା ସିଧା ଗାର। ସେମିତି ଆମେ ସ୍କେଲ ସାହାଯ୍ୟରେ ମଧ୍ୟ ସିଧା ଗାର ଅଙ୍କନ କରିପାରିବା। ଦେଖ ଯଦି ସ୍କେଲ ସାହାଯ୍ୟରେ ଆମେ ଅଙ୍କନ କରିବା ସିଧା ଗାର କେମିତି ହେଉଛି। ତେଣୁ ସ୍କେଲକୁ ଆମେ ପ୍ରଥମେ ରଖିବା। କିନ୍ତୁ ଦେଖ ଯେତେବେଳେ ଆମେ ସିଧା ଗାର ଅଙ୍କନ କରୁଛନ୍ତି ସେତେବେଳେ ଆମର ସ୍କେଲକୁ ସିଧା ଭାବରେ ରଖିବାକୁ ପଡ଼ିବ। ଯଦି ସିଧା ଭାବରେ ନ ରଖିବା ତାହେଲେ ସିଧା ଗାର ଅଙ୍କନ କରିପାରିବା ନାହିଁ। ତେଣୁ ସ୍କେଲକୁ ପ୍ରଥମେ ସିଧା ଭାବରେ ରଖି ଆମର ପେନସିଲ ବା ସ୍କେଚର ଧାରକୁ ତାକୁ ଛୁଇଁବା, ସ୍କେଲର ଧାରକୁ ଲଗେଇକି ଗାର ଅଙ୍କନ କରିବା। ତେଣୁ ଇଏ ହେଉଛି ଯେଉଁ ଗାରଟି ହେଲା, ଇଏ ହେଉଛି ଲମ୍ବ ବା ଠିଆ ହୋଇଥିବା ଭଳି ସିଧା ଗାର। ତାପରେ ଯଦି ଆମେ ସେଇ ସ୍କେଲ ସାହାଯ୍ୟରେ ଅଙ୍କନ କରିବା ଶୋଇ ରହିଥିବା ଭଳି ସିଧା ଗାର। ତେଣୁ ଶୋଇ ରହିଥିବା ଭଳି ସିଧା ଗାର ଅଙ୍କନ କରିବା ପାଇଁ ସେମିତି ସ୍କେଲକୁ ଆମେ ରଖିବା। ତେଣୁ ମନେ ରଖ ଏଠି ସ୍କେଲକୁ ଆମକୁ ସିଧା ରଖିବାକୁ ପଡ଼ିବ। ଯଦି ସ୍କେଲଟି ସାମାନ୍ୟ ତେର୍ଛା ରହିବ ସେ ଗାରଟି ସିଧା ଗାର ହେବ ନାହିଁ, ତେର୍ଛା ଗାର ହେଇଯିବ। ତେଣୁ ଏଇଟା ଦେଖ ଗୋଟେ ଶୋଇ ରହିଥିବା ଭଳି ସିଧା ଗାର। ଯଦି ସ୍କେଲକୁ ମୁଁ ସାମାନ୍ୟ ତେର୍ଛା କରି ରଖିବି ତାହେଲେ ଏଟା ହେଉଛି ଗୋଟେ ତେର୍ଛା ଗାର, ଗୋଟେ ତେର୍ଛା ସିଧା ଗାର। ପୁଣି ଏଇଟା ଦେଖ ଇଏ ହେଉଛି ଗୋଟେ ତେର୍ଛା ସିଧା ଗାର। ତେଣୁ ଏଇ ଯେଉଁ ଦୁଇଟି ଗାର ମଧ୍ୟରେ ଆଉ ଏଇ ଗାରଟି ଆମେ ଶୋଇ ରହିଥିବା ନୁହେଁ, ଇଏ ହେଉଛି ଗୋଟେ କ'ଣ ତେର୍ଛା ସିଧା ଗାର। ତେଣୁ ବିଭିନ୍ନ ବସ୍ତୁକୁ ଆମେ ବ୍ୟବହାର କରି ଆମେ ସିଧା ଗାର ଅଙ୍କନ କରିପାରିବା। ଆଉ ମନେ ରଖିବାକୁ ପଡ଼ିବ ଯେତେବେଳେ ଆମେ ଠିଆ ହୋଇଥିବା ଭଳି ସିଧା ଗାର ଅଙ୍କନ କରୁଛନ୍ତି ଆଉ ଶୋଇ ରହିଥିବା ଭଳି ସିଧା ଗାର ଅଙ୍କନ କରୁଛନ୍ତି ସେତେବେଳେ ଆମ ସ୍କେଲକୁ ଆମକୁ ସିଧା କରି ରଖିବାକୁ ହେବ। ବିନ୍ଦୁ ଗ୍ରିଡ୍, ଏହି ବିନ୍ଦୁ ଗ୍ରିଡ୍କୁ ବ୍ୟବହାର କରି ଭୂମି ସହିତ ଠିଆ ହୋଇଥିବା ଭଳି ସିଧା ଗାର ଆମେ ଅଙ୍କନ କରିବା। এই ବିନ୍ଦୁ ମାନଙ୍କୁ ଯୋଡ଼ିବା। ଦେଖ ମୁଁ ଯୋଡୁଛି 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 ଯୋଡିଛି। ହେଇଛି କ'ଣ ଗୋଟେ ଗାର ସିଧା ଗାର ହେଲା। ସିଧା ଗାରଟି ଭୂମି ସହିତ ଠିଆ ହୋଇଥିବା ଭଳି ସିଧା ଗାର। ପୁଣି ଦେଖ ମୁଁ ଏମିତି ଯୋଡୁଛି ବିନ୍ଦୁ ମାନଙ୍କୁ, ଯୋଡ଼ିଲେ ସିଧା ଗାର ମିଳିବ। ଏଇ ଗାରଟି କହିବା ଆମେ ଭୂମି ସହିତ ଠିଆ ହୋଇଥିବା ଭଳି ସିଧା ଗାର। ସେମିତି ଯଦି ମୁଁ ଏମିତି ବିନ୍ଦୁ ମାନଙ୍କୁ ଯୋଡ଼ିବି ତାହେଲେ ଦେଖ ଇଏ ବି ମଧ୍ୟ ସିଧା ଗାର ମିଳିଲା। এই ସିଧା ଗାରଟି କ'ଣ କହିପାରିବ? ଇଏ ହେଉଛି ଭୂମି ସହିତ ଶୋଇ ରହିଥିବା ଭଳି ସିଧା ଗାର। ଏହି ବିନ୍ଦୁ ମାନଙ୍କୁ ଯୋଡ଼ିଲେ ଆମେ ଭୂମି ସହିତ ଶୋଇ ରହିଥିବା ଭଳି ସିଧା ଗାର ଗୁଡ଼ିକୁ ପାଇବା। এই ଗ୍ରିଡରେ ଯୋଉ ବିନ୍ଦୁ ଅଛି
ताको जदि आमे कोण को कोण जोड़िबा देखो ए बिंदु रु ए कोण को जोड़िली पुणी एटू एक जोड़िली पुणी ए बिंदु रु ए बिंदु को गली पुणी गली तेणु ये जो सीधागारटी मिला ये कि प्रकार सीधागार कहल निश्चित भाव ये हूँ भूमि सहित तेरछा हो रही गोटे सीधागार ये देख बिंदु बिंदु को जोड़िले कण को कण जोड़िली ग्रिड रे ये पाइली गोटे तेरछा हो रही सीधागार ये गारटी सीधा किंतु तेरछा होगी एही वस्तु मानक मध्यरु केउ वस्तु को लेकिन आमे सीधागार अंकन करि परिबा हाँ कह आमे इटार धार को लेकिन आमे सीधागार अंकन करि परिबा पेंसिल को लेकिन आमे अंकन करि परिबा आ बहिर धार को लेकिन आमे सीधागार अंकन करि परिबा ए जो चित्र दिया जाय चित्र रे देख चित्र को देखि केउ प्रकार सीधागार केतोटी अछि गणी लेख भूमि उपर ठिया होई रहितबा सीधागार केतोटी अछि गणिब गणिकी लेखिबो भूमि उपर सोईथिबा सीधागार केतोटी अछि ताकू गणिकी लेखिबो तेरछा सीधागार केतोटी अछि ताकू गणी लेखिबो तुमे केउठारे तेरछा सीधागार तैयारी होइतिबार लक्ष्य करूछ हाँ कह केउटारे तेरछा सीधागार अच्छी प्रथम हूँ द्वार चित्र दुई हूँ गोटे घर चित्र एवं 3 नंबर रे गोटे टेराकोटार चित्र दि जाइए कौ केउठारे तेरछा सीधागार अच्छी कह हाँ ठीक कहिच।